ସାଙ୍ଗମାନେ ଏବେ ଦେଖନ୍ତୁ 1 ବାଜିଗଲାଣି ଆଉ ମୋତେ ବି ଭୋକ ଜୋର ଲାଗିଲାଣି। ମୁଁ ଯାଉଛି ଦେଖିବା ଘରେ ଆଜି କ'ଣ ହେଇଛି। ଆଜି ବୁଧବାର ଅଛି, ଭାବୁଛି ଗୋଟେ କିଛି ହେଇଥିବ। ନିହାତି ମୁଁ ଘରେ ପହଞ୍ଚିକି ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ସାଙ୍ଗମାନେ ମୁଁ ଏବେ ଘରେ ପହଞ୍ଚିଗଲି। ଏବେ ଘରେ ପହଞ୍ଚିଲି। ଆମର ଆଜି କ'ଣ ହେଇଛି? ମଟନ୍। ଆଜି ମଟନ୍ ହେଇଛି ଆଉ ମଟନ୍ଟା ରୋଷେଇ ହେଉଛି ଆମ ସେପଟ ଘରେ। ବାପା କରୁଛନ୍ତି ଆଜି, ମଟନ୍ କରୁଛନ୍ତି ବାପା। ଦେଖିବା କେମିତି ଟେଷ୍ଟ ହେଇଛି, ଖାଇଲା ବେଳେ ଜଣା ପଡ଼ିବ। ଠିକ୍ ଅଛି। ଅପୁରୁକା ମା କୁନି ଝିଅ, କୁନି ଝିଅ ଏଇ କିଏ ମୋ ସାନ ପୁଅଟି ମୋବାଇଲ ଦେଖୁଛି। ଦେଖନ୍ତୁ କ'ଣ କହୁଛି? ଏ ବଡ଼ ପୁଅ, ଏ ସାନ ପୁଅ ଆଉ ସେ ଝିଅ ଆମ ସାନ ଭାଇର ଝିଅ ଥିଲା। ମୋବାଇଲ ଦେଖୁଛି, ମୋବାଇଲ ଜମା ଛାଡ଼ୁନି। ଦେଖୁନୁ କାକୁଡ଼ି ସାଲାଡ଼ ରେଡ଼ି ହେଉଛି। ହେଇ ମଟନ୍ ଆସିଗଲାଣି, ତିଆରି ହେଇକି। ଦେଖିଆ ଚୁଲିରେ ହେଇଛି। କହୁଥିଲି ଆଜି ବୁଧବାର ଅଛି, ବାର ଅଛି, ଯେହେତୁ ଗୋଟେ ଘର କିଛି ହେଇଥିବ। ମଟନ୍ ହେଇଛି, ପୁରା ଦାବିକି ଖାଇବ। ପୁରା ଆଜି ଦବେଇକି ପୁରା ଦାବିକି ଖାଇବ ମଟନ୍। ଝିଅ ହେଇ ଦେଖିଥିଲି। ମାମା ମିନି ଝିଅ ତୁ ଯା, ମୁଁ କାଟି ଦଉଛି। ଛୁରୀ ଦିଅ, ବେଲଣା ଗୋଟେ ଦିଅ। ମୁଁ କାଟିବା ପାଇଁ ବସିଲି ସାଲାଡ଼। ଛୁଆମାନେ ଖାଉଛନ୍ତି। ଏଇ ସାଙ୍ଗମାନେ ଏବେ ଖାଇବା ଆରମ୍ଭ ହେବ। ଦେଖନ୍ତୁ ଭାତ, ମଟନ୍, ସାଲାଡ଼ ପୁରା ଦବେଇକି ଖାଇବି, ଆଜି ଜମିଯିବ। ଠିକ୍ ଅଛି, ଖାଇବା ଆରମ୍ଭ କରିବା। ତାପରେ ଦେଖିବା କେମିତି ଟେଷ୍ଟ ହେଇଛି। ଏଠି ଛୁଆମାନେ ବସି ଖାଉଛନ୍ତି, ତାପରେ କହିବି ଖାଇସାରିଲା। ମୁଁ ଏବେ ଖାଇବା ଆରମ୍ଭ କଲି। ମୁଁ ଖାଉଛି ସାଙ୍ଗମାନେ। ବଢ଼ିଆ ଟେଷ୍ଟ ହେଇଛି। ତରକାରୀ ଟେଷ୍ଟ ହେଲେ ମୁଁ ନାଦିକି ଖାଏ। ସଇଲା 2 ଥର ଭାତ ନେଲି। ଭାଙ୍ଗା ମଟନ ପ୍ରବଳ ଟେଷ୍ଟ। ସପା ଆଉ କିଛି ନାହିଁ। ସାଙ୍ଗମାନେ ମୁଁ ଏବେ ଖାଇସାରିଲି। ମଟନ୍ ପୁରା ଲାଙ୍ଘା ଟେଷ୍ଟ ହେଇଥିଲା, ପୁରା ଦାବିକି ଖାଇଲି। 2 ଥାଳି ଭାତ ଖାଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣାଇ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାରା କଟରା।